ନମସ୍କାର ଦର୍ଶକ ବନ୍ଧୁ। ଏହି ମାସରେ, ମେ ମାସରେ ଚାରିଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଏପ୍ରିଲ ମାସ ଶେଷ ହେବାକୁ ଯାଉଛି। ଏହା ସହ ଆଗାମୀ ମାସ ମେରେ ସେମାନଙ୍କ ପାଇଁ କ'ଣ ନୂଆ ଆଣିବା ଜାଣିବା। ତା ପାଇଁ ସମସ୍ତେ ସମସ୍ତ ଜ୍ୟୋତିଷ ଶାସ୍ତ୍ରର ନୀତି ଅନୁସାରେ ଗ୍ରହ ପ୍ରତି ଦୃଷ୍ଟିରୁ ମେ ମାସ ଅସାଧାରଣ ଭାବେ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ମାସରେ ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧ ଭଳି ପ୍ରମୁଖ ଗ୍ରହ ସେମାନଙ୍କର ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ କରିବେ। ଏହି ପ୍ରମୁଖ ଗ୍ରହ ପରିବର୍ତ୍ତନ ସମସ୍ତ 12ଟି ରାଶି ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ତଥାପି ଚାରୋଟି ନିର୍ଦ୍ଦିଷ୍ଟ ରାଶି ଅଛି, ଯେଉଁମାନଙ୍କ ପାଇଁ ସୌଭାଗ୍ୟର ସମୟ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଯେ କେଉଁ ରାଶି ଗୁଡ଼ିକ ଧନର ବର୍ଷା ସହ କ୍ୟାରିୟର ଏକ ବଡ଼ ଲମ୍ବା ମାରିବେ। ମେ ମାସର ସୂର୍ଯ୍ୟ ଗ୍ରହର ରାଜା ତାଙ୍କ ସ୍ଥାନ ପରିବର୍ତ୍ତନ କରିଛନ୍ତି, ଯେତେବେଳେ ମଙ୍ଗଳ ଏବଂ ବୁଧ ମଧ୍ୟ ସେମାନଙ୍କ ଗତି ପଥ ପରିବର୍ତ୍ତନ କରିବେ, ସେତେବେଳେ ତିନୋଟି ଶକ୍ତିଶାଳୀ ଗ୍ରହ ଏକ ଅନୁକୂଳ ବିନ୍ୟାସରେ ସମାନ ହୋଇଥାଏ। ସେମାନେ ଜଣେ ବ୍ୟକ୍ତିର ଜୀବନରେ ଆର୍ଥିକ ସ୍ଥିତିର ଏବଂ ସ୍ଥିତି ଏହି ପ୍ରତିଷ୍ଠା ବୃଦ୍ଧିକୁ ପ୍ରୋତ୍ସାହିତ କରନ୍ତି। ଜ୍ୟୋତିଷ ଗଣନା ଅନୁସାରେ ଏହି ସମୟ ମଧ୍ୟରେ ଏହି ତିନୋଟି ଗ୍ରହର ମିଳିତ ପ୍ରଭାବ କିଛି ନିର୍ଦ୍ଦିଷ୍ଟ ରାଶି ପାଇଁ ଭାଗ୍ୟର ଦ୍ୱାର ଖୋଲିପାରେ। ପ୍ରଥମେ ଜାଣିବା ଦର୍ଶକ ବନ୍ଧୁ, ମେଷ ରାଶି। ମେଷ ରାଶିର ଜନ୍ମିତ ବ୍ୟକ୍ତିଙ୍କ ପାଇଁ ମେ ମାସ ସଫଳତାରେ ପରିପୂର୍ଣ୍ଣ ହେବାର ପ୍ରତିଶ୍ରୁତି ଦିଏ। ମଙ୍ଗଳବାର ଓ ଗମନାଗମନ ଆପଣଙ୍କ ସାହସକୁ ବୃଦ୍ଧି କରିବ ଓ ଆପଣଙ୍କୁ ଆପଣଙ୍କର ବୃତ୍ତିପଥ କ୍ଷେତ୍ରରେ ଆତ୍ମବିଶ୍ୱାସ ସହିତ କଷ୍ଟକର ନିଷ୍ପତ୍ତି ନେବା ସକ୍ଷମ ରହିଥାଏ। ବ୍ୟବସାୟରେ ଜଡ଼ିତ ବ୍ୟକ୍ତିମାନେ ଏକ ବଡ଼ ଚୁକ୍ତି ହାସଲ କରିପାରନ୍ତି, ଯାହା ସେମାନଙ୍କ ଆର୍ଥିକ ସ୍ଥିତିକୁ ଯଥେଷ୍ଟ ମଜବୁତ କରିଥାଏ। ଏବେ ଜାଣିବା ଦର୍ଶକ ବନ୍ଧୁ, ସିଂହ ରାଶି। ସୂର୍ଯ୍ୟ ସିଂହ ରାଶିର ଶାସକ ଗ୍ରହ ଏବଂ ମେ ମାସରେ ଏହାର ସ୍ଥିତି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ସମାଜରେ ଆପଣଙ୍କ ପ୍ରଭାବ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ପିତୃତ୍ୱ ସମ୍ପତ୍ତିକୁ ଲାଭ ହେବାର ଦୃଢ଼ ସୂଚନା ମିଳୁଛି। ଏହି ସମୟରେ ନିବେଶ କରିବା ପାଇଁ ମଧ୍ୟ ଉପଯୁକ୍ତ ସମୟ। ଏବେ ଜାଣିବା କନ୍ୟା ରାଶି। ବୁଧଙ୍କ ପ୍ରଭାବରେ କନ୍ୟା ରାଶିର ଜନ୍ମିତ ବ୍ୟକ୍ତିମାନେ ସେମାନଙ୍କର ନିଷ୍ପତ୍ତି ନେବାର କ୍ଷମତାରେ ଉନ୍ନତି ଅନୁଭବ କରିବେ। ଏହି ମାସ ଛାତ୍ରମାନଙ୍କ ପାଇଁ ବିଶେଷ ଫଳଦାୟ ପ୍ରମାଣିତ ହେବ। ଗୁଣ ହାସଲ କରିବା, ଯାହା ଆପଣଙ୍କ ସହଜରେ ପଡ଼ି ରହିଥିବା କିମ୍ବା ଜଟିଳ କାର୍ଯ୍ୟଗୁଡ଼ିକୁ ସମାଧାନ କରିବାର ସକ୍ଷମ ହୋଇପାରେ। ଏବେ ଜାଣିବା ଦର୍ଶକ ବନ୍ଧୁ, ଧନୁ ରାଶି। ଧନୁ ରାଶି ଭାଗ୍ୟର ପୂର୍ଣ୍ଣ ସମର୍ଥନ। ମେ 2026 ଆପଣଙ୍କ ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ଆଣିଛି। ଆପଣଙ୍କ ପାଖରେ ଭାଗ୍ୟର ପୂର୍ଣ୍ଣ ସମର୍ଥନ ରହିତ ଯେକୌଣସି ଅଟକି ରହିଥିବା କିମ୍ବା ପଡ଼ି ରହିଥିବା କାର୍ଯ୍ୟ ଗତି ପାଇବେ ଏବଂ ଶୀଘ୍ର ଆଗକୁ ବଢ଼ିପାରନ୍ତି। ସୂଚନା ଗୁଡ଼ିକ ବିଦେଶ ଯାତ୍ରା କିମ୍ବା ଦୂରଯାତ୍ରା ସମ୍ଭାବନା ରହିଛି, ଯାହା ଭବିଷ୍ୟତର ଲାଭଦାୟକ। ବ୍ୟସ୍ତ ହୋଇପାରନ୍ତି ଓ ଘରେ ପରିବାରରେ ସୁଖ ଶାନ୍ତି ମଧ୍ୟ ଦେଖାଇ ଦେଇଥାଏ। ଏହି ବିଷୟରେ ଆପଣ ମନେ ରଖନ୍ତୁ, ଜ୍ୟୋତିଷ ଅନୁସାରେ ଏ ଗ୍ରହ ଗୁଡ଼ିକ ଆପଣଙ୍କ ସପକ୍ଷରେ ଅଛନ୍ତି। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଏହି ରାଶିର ବ୍ୟକ୍ତିଙ୍କୁ ଆଲସ୍ୟ ଏଡ଼ାଇବାକୁ ଏବଂ ଉପଲବ୍ଧ ସୁଯୋଗ ଗୁଡ଼ିକ ନିଜ ଆଙ୍ଗୁଠିରେ ଖସିଯିବାକୁ ନ ଦେବା ପରାମର୍ଶ ଦିଆଯାଇଛି। ପ୍ରତିଦିନ ସୂର୍ଯ୍ୟ ଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ମନୋନୀତ ଦେବତାଙ୍କୁ ମଧ୍ୟ ଧ୍ୟାନ କରନ୍ତୁ। ଆପଣଙ୍କୁ ଆହୁରି ଏହି ମାସରେ ଶୁଭମୟ ହେଉ ଓ ଶୁଭକାମନା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।